ନମସ୍କାର, ମୁଁ ମନୋଜ, ମୁଁ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ମୁଁ ଆପଣଙ୍କୁ କହୁଥିଲି କି ଗୋଟେ ଚ୍ୟାନେଲ୍ କହିବି, ଯେଉଁଟା ଆପଣ ଯେଉଁ ଆର୍ଆଇ ଏକ୍ଜାମ୍ ଆସୁଛି, ଅଲମୋଷ୍ଟ ଏଇ ଚ୍ୟାନେଲ୍ରେ ଇଏ 3 ବର୍ଷ ହେଲାଣି ଚ୍ୟାନେଲ୍ ଅଛି। ଅଲମୋଷ୍ଟ ଏଥିରେ ଏଏସ୍ଓ ସିଜିଏଲ୍ ବହୁତ ପିଲା ପାଇଛନ୍ତି ଏଥିରୁ, ଏଇ ଚ୍ୟାନେଲ୍ରୁ। ତ ସ୍ପେସିଫିକଲି ଡେଲି କୁଇଜ୍ ହେଉଛି, କୁଇଜ୍ ଚ୍ୟାନେଲ୍ ଆପଣ ପ୍ରାକ୍ଟିସ୍ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଏଥିରେ କୌଣସି କିଛି ଫିସ୍ ନାହିଁ। ଆପଣ ମାନେ କିଏ ବି ଏକ୍ଜାମ୍ ଯେଉଁ ଏକ୍ଜାମ୍ ବି ଦେଉଛି, କ'ଣ ଆପଣ ବେନିଫିସିଆଲ୍ ରହିବ ସମସ୍ତଙ୍କୁ, ବୁଝିପାରିଲ। ଏଇ ଚ୍ୟାନେଲ୍ ୟା ନାଁ ହେଉଛି ଓଡ଼ିଶା ଭର୍ଚୁଆଲ୍ ଲାଇବ୍ରେରୀ। ଜଷ୍ଟ ବିକଜ୍ ଟେଲିଗ୍ରାମ୍ ରେକର୍ଡ଼ିଂ ହୋଇପାରୁନି, ଏଇଟା ଡେସ୍କଟପ୍ ଆମର ଲ୍ୟାପଟପ୍ ରେକର୍ଡ଼ିଂ କରୁଛି। ତ ଦେଖନ୍ତୁ, ଏଇଟା ବିଲକୁଲ ଆମର ଫ୍ରି ଅଫ୍ କଷ୍ଟ। ଦେଖନ୍ତୁ, କୁଇଜ୍ ଦେଖିପାରୁଥିବେ ଆପଣ, ଏଇ କୁଇଜ୍ ଡେଲି ଆପଣ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ତା'ପରେ ଆଙ୍କର ଏଇ ଚ୍ୟାନେଲ୍ରେ ଫ୍ରି ଅଫ୍ କଷ୍ଟରେ ବହୁତ ସାରା ଅଲଗା ଚ୍ୟାନେଲ୍ ଅଛି। କେମିତି ଅଛି ମୁଁ ଆପଣ ଦେଖାଇ ଦେଉଛି। ଯେମିତି ଆପଣ ପାଇବେ ଓଡ଼ିଆ ପାଇଁ, ଆପଣ ଖୋଜିବେ ମୁଁ ଖାଲି ଓଡ଼ିଆ ପଢ଼ିବି, ଗୋଟେ ଚ୍ୟାନେଲ୍ ଦରକାର ମୋତେ, ବାକି ଠିକ୍ଠାକ୍ ଅଛି। ଓଡ଼ିଆ ଅଛି, ଓଡ଼ିଆ ଏଇଟା ହେଉଛି ଓଡ଼ିଆ ଚ୍ୟାନେଲ୍, ଆପଣ ଟିକେ ଯିବେ ଏଠି, ଏଇଟା ଓଡ଼ିଆ ଚ୍ୟାନେଲ୍ ଅଛି, ବୁଝିପାରିଲେ। ଓଡ଼ିଆ ଚ୍ୟାନେଲ୍ ଅଛି, ଆପଣ ଦେଖନ୍ତୁ ଖାଲି ଓଡ଼ିଆ ଆସିବ, ଓଡ଼ିଆ କୁଇଜ୍ ଆସିବ, ଆପଣ ଓଡ଼ିଆ ପଢ଼ିପାରିବେ ଏଠୁ, କିଛି ଇସ୍ୟୁ ନାହିଁ, ବୁଝିପାରିଲେ। ଯେମିତି କହିବା ମୋର ଇଂଲିଶ ପଢ଼ିବାର ଅଛି ଓନ୍ଲି, ମୋର GS ପଢ଼ିବାର ଅଛି ଓନ୍ଲି, ସବୁଥର ଚ୍ୟାନେଲ୍ ଅଛି। ଏ ଫ୍ରି ଅଫ୍ କଷ୍ଟ ଅଛି, ଆପଣ ଜଏନ୍ କରିପାରିବେ, କିଛି ଇସ୍ୟୁ ହିଁ ନାହିଁ, ବୁଝିପାରିଲ। ଓକେ, ଏଇ ଏଇ ବିଷୟରେ ମୁଁ କହୁଥିଲି, ଏହା ବିଷୟରେ, ଏଇ ଚ୍ୟାନେଲ୍ ବିଷୟରେ କହୁଥିଲି ମୁଁ। ଇଂଲିଶ ଅଛି, ଓଡ଼ିଆ ଅଛି, ଆପଣ ମୁଁ ସବୁର ଲିଙ୍କ୍ ଦେଇଦେବି ଆପଣଙ୍କୁ, ମୋ ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଆପଣଙ୍କୁ, ଆପଣ ଯାଆନ୍ତୁ ସେଠି ଲିଙ୍କ୍ ନେଇଯିବେ, ଆପଣ ଜଏନ୍ କରିପାରିବେ, ହେଲା। ଆଉ ଯିଏ ବିଲକୁଲ କହୁଛି କି ଭାଇ ମୋର ଏତିକିରେ ହେଉନି ଫ୍ରି ଅଫ୍ କଷ୍ଟ, ଦେଖନ୍ତୁ ରାଙ୍କ୍ ବି ଆସୁଛି, ଆପଣ କୁଇଜ୍ ଦେଲା ପରେ ରାଙ୍କ୍ ବି ଆସିବ ଆପଣଙ୍କର। ଓକେ, ଆଉ ବଢ଼ିଆ, ଦେଖନ୍ତୁ ଯେମିତି ଏଇଟା ଦେଖୁଛି, ଏଇଟା ଗୋଟେ ମାନେ ଷ୍ଟ୍ରାଟେଜିକ୍, ହୁଏନ୍ ୱାଜ୍ ଦ ବ୍ୟାଟଲ୍ ଅଫ୍ ଟୁକ୍ରୋଇ ଫଟ୍, ଏଇଟା 1575 ହେଇଥିଲା। ଯେମିତି କୋଶ୍ଚିନ୍ ଦେଖ, ହୁ ଇଜ୍ ଦ ଅଥର୍ ଅଫ୍ ଦ ବୁକ୍ ରିପବ୍ଲିକ୍, କିଏ ଥିଲେ ପ୍ଲାଟୋ, ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମିଳିବ, ଆପଣ ଟାଇମ୍ ଟୁ ଟାଇମ୍ ଆପଣ କୁଇଜ୍ ଦେଇପାରିବେ। ଓକେ, ୟାର GS ପାଇଁ ଅଲଗା ଅଛି, ଇଂଲିଶ ପାଇଁ ଅଲଗା ଅଛି, ସବୁ ପାଇଁ ଫ୍ରି ଅଫ୍ କଷ୍ଟ, କେଉଁଥିରେ ଚାର୍ଜେସ୍ କିଛି ନାହିଁ। ଆଉ ଯିଏ ଚାହିଁବ କି ନାହିଁ ମୁଁ ମୋର ବିଲ୍ କଣ୍ଟେଣ୍ଟ କିଛି ଏକ୍ସଟ୍ରା ଦେବି, ଦେଖନ୍ତୁ ଏଇଟା ଗୋଟେ ଅଛି ଆମର, ଆପଣ ଏବେ 79ରେ ଗୋଟେ ତାଙ୍କର କ'ଣ ଅଛି, ସେଥିରେ ସବୁକିଛି ଡେଲି ସବଜେକ୍ଟ ୱାଇଜ୍ MCQ ଟେଷ୍ଟ ଡେଲି ହେବ, ଡେଲି ରାତିରେ ଡିସ୍କସନ୍ ହେଉଛି ମଧ୍ୟ, ୱିକ୍ଲି 2ଟା ଅନଲାଇନ୍ ମକ୍ ଟେଷ୍ଟ ହେଉଛି, ଆଉ ଡାଉଟ୍ ତାଙ୍କର ଡାଉଟ୍ କ୍ଲିୟର୍ ମଧ୍ୟ ହେଉଛି। ଏଇଟା ଆପଣଙ୍କ ଇଚ୍ଛା, ନେଇପାରିବେ ନ ନେଇପାରିବେ ପଛ କଥା, ଆପଣ ନ ନେଲେ ବି ଚଳିବ, ଆପଣ ଯାଇକି ଦେଖନ୍ତୁ। ଆପଣ ଫ୍ରି ଅଫ୍ କଷ୍ଟରେ ଏଇ ଯେଉଁ କଣ୍ଟେଣ୍ଟ ପଡ଼ିଛି ଏଥିରେ, ଆଉ ଯେଉଁ କଣ୍ଟେଣ୍ଟ ଦିଆହେଉଛି, ଯାହାର ଯେଉଁଥିରେ ପ୍ରୋବ୍ଲେମ୍ ଅଛି, ଇଂଲିଶରେ ଅଛି, କମ୍ପ୍ୟୁଟର ଅଛି, ଓଡ଼ିଆରେ ଅଛି, GSରେ ଅଛି, ଆପଣ ଯାଇକି ଫ୍ରି ଅଫ୍ କଷ୍ଟ ଜଏନ୍ କରନ୍ତୁ, ସେଠି କୁଇଜ୍ ଦିଅନ୍ତୁ। କୁଇଜ୍ ଦେଲା ପରେ ଆପଣ ନିଜେ ଡିସାଇଡ୍ କରିବେ କେଉଁଟା ଭଲ ଅଛି, କେମିତି ଆପଣ ଯାଇପାରିବେ। ଓକେ, ତା'ର ମୁଁ ଦେଇଦେବି, ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଲିଙ୍କ୍ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ଓକେ, ନହେଲେ ଆପଣ ଯଦି ମାରିଦେବେ ଓଡ଼ିଶା ଭର୍ଚୁଆଲ୍ ଲାଇବ୍ରେରୀ, ଆପଣ ପାଇଯିବେ, କିଛି ଇସ୍ୟୁ ନାହିଁ। ମୁଁ ଓକେ, ଏଇଟା ଥିଲା ଅପଡ଼େଟ୍। ଆଉ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ପ୍ଲିଜ୍ ଜଏନ୍ କରନ୍ତୁ, ବେଟର୍ ରହିବ। ଓକେ, ରଖୁଛି ଭାଇ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।